ହେଲା କୋଉଠି 200% କୋଉଠି 400% ପେଟ୍ରୋଲ ରେ 300% ଡିଜେଲ ରେ 400% ସେଠି ବି ଫେଲ କିନ୍ତୁ ଗୋଟିଏ ଜାଗାରେ ଯୋଉଠି ପାସ୍ ହେଇଛନ୍ତି ସେଟା ହଉଛି କ୍ରିମିନାଲ ମାନଙ୍କୁ ଖୋଜି ତାଙ୍କୁ ନିରୀକ୍ଷଣ କରି ତାଙ୍କୁ ପ୍ରାର୍ଥୀତ୍ୱ ଦେବାରେ ଏଥରକ ସିଏ ପାସ୍ ହେଇଛନ୍ତି ଆପଣ କାଲି ତାଙ୍କର କୁମ୍ଭୀର କାନ୍ଦଣା ବଡ ଜୋର ସେ ଥିଲା କୁମ୍ଭୀର କାନ୍ଦିବାରେ ଅଭ୍ୟସ୍ତ ସିଏ ଆପଣ ଯୋଉ ନୀଳମଣି ବିଷୋଇ କଥା ଆପଣ ଶୁଣିଲେ ସ୍ତବ୍ଧ ହେଇଯିବ ଓଡ଼ିଶା ଗୋଟେ ଲୋକ ଯାହା ନାଁରେ ତିନିଟା ମର୍ଡର କେସ୍ ଅଛି ଗୋଟେ ଲୋକ ଯାହାର ଆଟେମ୍ପ୍ଟ ଟୁ ମର୍ଡର କେସ୍ ଅଛି ତିନିଟା ଗୋଟେ ଲୋକ ଯିଏ ରାଇଟିଂରେ ଇନଭଲ୍ଭ ଗୋଟେ ଲୋକ ଯିଏ ଇଲିଗାଲ ଆର୍ମସ୍ କେସ୍ରେ ଇନଭଲ୍ଭ ଗୋଟେ ଲୋକ ଯିଏ ଆବଡକ୍ସନ କେସ୍ରେ ଇନଭଲ୍ଭ ଗୋଟେ ଲୋକ ଯିଏ କ୍ରିମିନାଲ ଇଣ୍ଟିମିଡେସନ କେସ୍ରେ ଇନଭଲ୍ଭ ନୀଳମଣି ବିଷୋଇ କାଲି ଯାହା କଲେ ଓଡ଼ିଶା ନିର୍ବାଚନ ଇତିହାସରେ କେବେ ହେଇନଥିଲା ୟା ପାଇଁ ଦାୟୀ କେନ୍ଦ୍ରମନ୍ତ୍ରୀ ୟା ପାଇଁ ଦାୟୀ କେନ୍ଦ୍ରମନ୍ତ୍ରୀଙ୍କର କ୍ରିମିନାଲ ମାନସିକତା କେନ୍ଦ୍ରମନ୍ତ୍ରୀ ଜାଣି ଶୁଣିକିରି ନିୟୋଜିତ କରିଥିଲେ ନୀଳମଣି ବିଷୋଇଙ୍କୁ ଯିଏ ପଶୁଛନ୍ତି ଗୋଟେ ଇଲେକ୍ଟ୍ରାଲ ବୁଥକୁ ଭାଙ୍ଗୁଛନ୍ତି ମେସିନ ଏ ଜିନିଷ କେବେ ଓଡ଼ିଶା ଦେଖିନଥିଲା କାହିଁକି ନା ତାଙ୍କର ବିଶ୍ୱାସ ଯେ ଆମେ କ୍ରିମିନାଲ ଖୋଜିବା କ୍ରିମିନାଲକୁ ପ୍ରାର୍ଥୀତ୍ୱ ଦବା କିନ୍ତୁ ନାଟକ କରିବା ଓଡ଼ିଶାବାସୀଙ୍କ ଆଗରେ ଯେ ନାଇଁ ନାଇଁ ଆମକୁ ଏମିତି ହେଇଯାଉଛି ସେମିତି ହେଇଯାଉଛି ଆପଣ ମତେ ନିଜେ କୁହନ୍ତୁ ରାଇଟିଂର ଲୋକ ଯୋଉ ଲୋକ ଇନଭଲ୍ଭ ଆପଣ ତାକୁ ବାଛିକିରି ପ୍ରାର୍ଥୀତ୍ୱ ଦଉଛନ୍ତି ଆପଣ କହୁଛନ୍ତି କ୍ରିମିନାଲ ନେକ୍ସସ କଥା ଆପଣ ସୁନ୍ଦରଗଡ଼ରେ ଯାଇକିରି ଜଣେ ବିଧାୟକ ପ୍ରାର୍ଥୀଙ୍କ ଭାଇକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି ଆପଣ ତାକୁ ମାରିଦେବାକୁ ବସୁଛନ୍ତି ଆପଣ ନାଟକ କରୁଛନ୍ତି ସମଗ୍ର ଓଡ଼ିଶା ଆଗରେ ଯେ ନାଇଁ କୁମ୍ଭୀର କାନ୍ଦଣ ଆମେ ଦେଖେଇବୁ ଯେ ନାଇଁ ଆମ ଉପରେ କ୍ରିମିନାଲ ଆଟାକ୍ ହଉଛି ଆପଣମାନେ ସମସ୍ତେ ଜାଣିଛନ୍ତି ଭକ୍ତିର ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ କଥା ଆରେଷ୍ଟେଡ ହେଇଥିଲେ ଯାହାକୁ ମାରିଥିଲେ ସେ ଲୋକଟି ମରିଗଲା ଆମର କର୍ମୀ ଜଣେ ତାକୁ ମାରିଲେ ସେ ମରିଗଲା ତାପରେ ତାଙ୍କର ନିଜର ବଡିଗାର୍ଡ ଏଇଟା ଯୋଉ ବିଜେପିର କୁମ୍ଭୀର କାନ୍ଦଣା ଆପଣମାନେ ଜାଣିଛନ୍ତି ମୁଁ ସେଟା ଭଲ ଭାବେ ଜାଣିଛି କିନ୍ତୁ ଲୋକେ ଜାଣିଛନ୍ତି ଯେ ବିଜେପି ମିଛ କହୁଛି କାହିଁକି ତାଙ୍କର ବଡିଗାର୍ଡ ବି ଆସିକିରି ତାକୁ କରପରେଟ କଲା କିନ୍ତୁ ଆଶ୍ଚର୍ଯ୍ୟ କଥା ଆପଣ ତାକୁ ପ୍ରାର୍ଥୀ କଲେ କାହିଁକି ନା ଆପଣଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି ଆପଣ ଇନିସିଆଲି ବିଜେଡିର ଯେତିକି ବଳକା ପ୍ରାର୍ଥୀ ତାକୁ ନେଲେ ଆପଣଙ୍କର 147 ପାଇଁ ଆସନ ନଥିଲା ଆସେମ୍ବଲି ସେଗମେଣ୍ଟ ପାଇଁ କୁନ୍ତେଇ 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 ଯେତିକି ଲୋକ ପାଇଲେ ତାକୁ ପ୍ରାର୍ଥୀତ୍ୱ କଲା ପରେ ଆପଣ କେବଳ କ୍ରିମିନାଲ ଖୋଜିଲେ ଯାହା ନାଁରେ ରାଇଟିଂ କେସ୍ ଅଛି ଯାହା ନାଁରେ ମର୍ଡର କେସ୍ ଅଛି ଯାହା ନାଁରେ ଏକ୍ସଟ୍ରକ୍ସନ କେସ୍ ଅଛି ଆପଣ ସେଭଳି ଲୋକଙ୍କୁ ଖୋଜିବେ ଓଡ଼ିଶାରେ ଆପଣ କାନ୍ଦିବେ ଯେ ନାଇଁ ଆମେ କ୍ରିମିନାଲ ନେକ୍ସସ କରୁଛୁ ହାସ୍ୟାସ୍ପଦ ନୁହେଁ କି ମତେ ଆପଣ ଆଉ ଗୋଟେ କଥା କୁହନ୍ତୁ ଜଣେ ପ୍ରାର୍ଥୀ ଯେ ପ୍ରାର୍ଥୀ ପରିଚୟ ଦଉଛନ୍ତି ଯେ ମୁଁ ହଉଛି ଗୋଟେ ବହୁତ ବଡ ଓକିଲ ସିଏ ତାଙ୍କର ମନେ ପକେଇ ଦଉଛନ୍ତି ପୁରୁଣା କ୍ରାଇମକୁ ଯେତେବେଳେ ସିଏ ବସ୍ରେ ଯିଏ ମାନେ ଲୋକଙ୍କୁ ମାରି ଦେଇଥିଲେ ତାକୁ ସିଏ କରପରେଟ କରିକି ସିଏ ଏଭିଡେନ୍ସ ଦଉଛନ୍ତି ହେଇପାରେ କଂଗ୍ରେସ ପୁରୁଣା ସେ କେସ୍କୁ ଚାପି ଦେଇପାରିଥିବ କାହିଁକିନା ତାଙ୍କ ଅମଳରେ ହେଇଥିବ ଏବେ ତ ତାକୁ ସିଏ ଓପନଲି ଜଣେ ମାଜିଷ୍ଟ୍ରେଟଙ୍କ ଆଗରେ କହିଥିଲେ କଣ ପାଇଁ ସ୍ୱମତ କଗ୍ନିଜେନ୍ସ ଇଲେକ୍ସନ କମିଶନର ନିର୍ଦ୍ଦେଶରେ ସେଠି ସେ ମାଜିଷ୍ଟ୍ରେଟ ଦେଲେ ନାହିଁ ଏପର୍ଯ୍ୟନ୍ତ କଣ ପାଇଁ ତାଙ୍କୁ ବନ୍ଧା ହବନି କଣ ପାଇଁ ଜଣେ ଲୋକ ଯିଏ ଧମକଉଛି ପୋଲ ଅଫିସରକୁ ତାକୁ ତ ସେ ଆଇନ ହିସାବରେ ତାକୁ କାନ୍ଦିବା କଥା ମୁଁ ତ ଆଶ୍ଚର୍ଯ୍ୟ ଜଣେ ଲୋକ ତାର ପୁରୁଣା କ୍ରାଇମକୁ ମାନୁଛି ସେ ନିଜେ କନଫେସ କରୁଛି ଯେ ମୁଁ ଜଣେ ଲୋକକୁ ମାରିଥିଲି ଆପଣ ତା ନାଁରେ ସ୍ୱତନ୍ତ୍ର କଗ୍ନିଜେନ୍ସ ରେ ନେଇକି ଆପଣ କେସ୍ କରିପାରିବେ ନାହିଁ ଏଥିରୁ ଆପଣ ଜାଣିଥାନ୍ତୁ ଗୋଟିଏ ଲୋକ ତାର ନିଜର ରାଜନୈତିକ ମହତ୍ୱାକାଂକ୍ଷାକୁ ପୂରଣ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଭାଙ୍ଗି ଦେବା ପାଇଁ ନଷ୍ଟ କରିବା ପାଇଁ କିଛି ବି କରିବା ପାଇଁ ପଛେଇବେ ନାହିଁ ସେ କରୁଛନ୍ତି ମଧ୍ୟ କିନ୍ତୁ ସେ ଭୁଲି ଯାଉଛନ୍ତି ଓଡ଼ିଶାର ଲୋକ ଶାନ୍ତିପ୍ରିୟ ଲୋକ ଓଡ଼ିଶାର ଲୋକ ଭଲ ପାଆନ୍ତି ଶାନ୍ତିକୁ ଓଡ଼ିଶାର ଲୋକ ଭଲ ପାଆନ୍ତି ମୈତ୍ରୀକୁ ଓଡ଼ିଶାର ଲୋକ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେବଳ ସେ ତାଙ୍କର ସିମ୍ପ୍ଲିସିଟି ପାଇଁ ତାଙ୍କର କଥା ପାଇଁ ଆଉ ଗୋଟେ ପଟେ ଜଣେ ଲୋକ ଯିଏ ଓଡ଼ିଶାର ଲୋକଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ଅନ୍ୟପଟେ ଆଉ ଜଣେ ଲୋକ ଯିଏ କେନ୍ଦ୍ରମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ କାହା ଦୟାରେ ଯାହାକୁ ଓଡ଼ିଶାର ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି ଯୋଉ ଥରେ ଦି ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୟା ରହିଛି ସେ ସୁଯୋଗ ପାଇଛନ୍ତି ଆସେମ୍ବଲି କି କୋଉଠି ଯିବା ପାଇଁ କିନ୍ତୁ ଆଶ୍ଚର୍ଯ୍ୟର କଥା ଯୋଉ ଲୋକ ସାହସ ନାହିଁ ଯିଏ ପ୍ରାର୍ଥୀ ହେବା ପାଇଁ ସାହସ ନାହିଁ ଯାହାର ଗୋଟେ କନ୍ଷ୍ଟିଚୁଏନ୍ସିକୁ ଆଇଡେଣ୍ଟିଫାଇ କରିବା ପାଇଁ ସାହସ ନାହିଁ ଯାହାର ସିଧା ମଇଦାନ ଉପରକୁ ଆସିବା ପାଇଁ କ୍ରିମିନାଲକୁ ନିୟୋଜିତ କରି ତୁମେ ଯଦି ଭାବୁଥିବ ଯେ ରାଜନୈତିକ ମହତ୍ୱାକାଂକ୍ଷାକୁ ତୁମେ
ଯେତେବେଳେ ପାଇପାରିବ ଲୋକେ ତାକୁ ପ୍ରତ୍ୟାଖ୍ୟ କରିବେ। ଧର୍ମେନ୍ଦ୍ର ବାବୁ ଲାଗି ପଡ଼ିଛନ୍ତି ଓଡ଼ିଶାକୁ ବଦନାମ କରିବା ପାଇଁ। ଧର୍ମେନ୍ଦ୍ର ବାବୁ ଲାଗି ପଡ଼ିଛନ୍ତି ଓଡ଼ିଶା ପରି ଗୋଟେ ପବିତ୍ର ଆଉ ପାୟସ ରାଜ୍ୟକୁ କ୍ରିମିନାଲାଇଜ ଆଣ୍ଟିସିଡେଣ୍ଟ ଦେଖେଇକିରି ଜାଣି ଶୁଣିକିରି କ୍ରିମିନାଲ ବାତାବରଣ ତିଆରି କରିବା ପାଇଁ ଆମେ ଆଶ୍ଚର୍ଯ୍ୟ। ତୁମେ ତୁମର ଜଣେ ପ୍ରାର୍ଥୀ ଯିଏ ଧମକଉଛି ଇଲେକ୍ସନ ଅଫିସିଆଲକୁ କହୁଛି ଯେ ମୁଁ ଗୋଟେ ଲୋକକୁ ମାରିଛି, ଆପଣ ସେଭଳି ଲୋକକୁ ନେଇକିରି ପ୍ରାର୍ଥୀ କରୁଛନ୍ତି। ଆପଣ ଜଣେ ମର୍ଡର ଆକ୍ୟୁଜକୁ ନେଇକିରି ପ୍ରାର୍ଥୀ କରୁଛନ୍ତି ଯିଏ ଯାଇକିରି ମେସିନ ମାଗୁଛି। ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି କଣ? ତାଙ୍କର ଏଇ ଯୋଉ ଅଭଦ୍ରାମୀ ତାଙ୍କର ଯୋଉ ଏଇ ବର୍ବରୋଚିତ କାଣ୍ଡ ଯୋଉଟା ସିଏ ପ୍ରବଳ ଯାଉଛନ୍ତି, ତାଙ୍କର ସିଏ ଯୋଉ ତାଙ୍କର ଯୋଉ ମାନସିକ ଚିନ୍ତାଧାରା ଯେ କ୍ରିମିନାଲାଇଜ କରିଦେଲେ ଏମପି କି ବିହାର କିମ୍ବା ଅନ୍ୟ ରାଜ୍ୟ ପରି ସେ କିଛି ଆଡଭାନ୍ଟେଜ ନେବେ ସେ ଜାଣି ରଖନ୍ତୁ। ଓଡ଼ିଶାର ଲୋକ ତାଙ୍କୁ ଉଚିତ ଶିକ୍ଷା ଦେବେ। ଆଉ ତାଙ୍କର ଯୋଉ ଏଇ ଯୋଉ କ୍ରାଇମ ମାଷ୍ଟ୍ରିଟା ଧରା ପଡିଯିବ ଲୋକଙ୍କ ଦ୍ୱାରା, 23ରେ ନାକ ମାଡିକିରି ତଳେ କଚାରି ହେଇକିରି ସେ ପଡିବେ ବୋଲି ଆମେ ନିଶ୍ଚିତ ହେଇଛୁ, ଆମେ ଜାଣିଛୁ।